ତାଣ୍ଡବ। ବାଙ୍କିରେ ଭୟଭୀତ ଅବସ୍ଥାରେ ଲୋକମାନେ। କଟକ ଜିଲ୍ଲା ବାଙ୍କିର ବିଭିନ୍ନ ଅଞ୍ଚଳରେ ବନ୍ୟା, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତାରେ ଅଣ୍ଟାଏ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଟାଇମ୍ସ ଅଫ୍ କଳିଙ୍ଗର ଗ୍ରାଉଣ୍ଡ ଜିରୋ ରିପୋର୍ଟ ବାଙ୍କିର ବିଭିନ୍ନ ଅଞ୍ଚଳର। ବାଙ୍କିର ସରକାର ତରଫରୁ କିଛି ଡଙ୍ଗାର ବ୍ୟବସ୍ଥା ବି ହେଇନି, କ'ଣ ସମସ୍ୟା କହିବେ ସରକାରଙ୍କୁ ଜଣେଇବେ? ସମସ୍ୟା କ'ଣ ସରକାରଙ୍କୁ ଜଣେଇବେ? ବାହ୍ୟର ଜଗତ ରୋଡ଼ ଭୁବନେଶ୍ୱର ବାଙ୍କି ଭୁବନେଶ୍ୱର ରୋଡ଼ ଗଭର୍ଣ୍ଣମେଣ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ସେ କିଛି ଗୋଟେ ଉପଯୁକ୍ତ କିଛି ଗୋଟେ ନିଅନ୍ତୁ, କାରଣ ଗରିବ ଲୋକମାନେ ଯେତିକି ମାନେ କଷ୍ଟ କରୁଛନ୍ତି, ଯେତିକି ସାକ୍ରିଫାଇସ୍ କରୁଛନ୍ତି, ତାକୁ ସହିବାଟା ବହୁତ କଷ୍ଟ। କାହିଁକି ନା ଗରିବ ଲୋକଙ୍କୁ ଟିକେ ନାକୁ ଟିକେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ, କିନ୍ତୁ ଏତିକି ତାପରେ ରୋଡ଼ ଯେଉଁଭଳିଆ ହେଇଛି, ଏଇ ଯେଉଁ ରୋଡ଼ ବାଙ୍କି ଭୁବନେଶ୍ୱର ଚଲାପଥ ରୋଡ଼, ମାନେ ମଣିଷ ଯଦି ମାନେ ଏମିତିରେ ବି ପାଣି ଚାଲୁଛି ଯେ ମାନେ ଲୋକ ଜୀବନଯାପନ କରିବା ପାଇଁ ଭୟ ହେଉଛନ୍ତି। ଟଙ୍କାର ବ୍ୟବସ୍ଥା କରାଯାଉ, ନଚେତ ନାହିଁ କହିଲେ ଯେ ଟୁ ଏଜେଣ୍ଟ ଆମେ ବ୍ରିଜ୍ କରିଦେବୁ, କିନ୍ତୁ କଲେ ନାହିଁ, କିନ୍ତୁ ଏ ବି ଆମ ବାଙ୍କି ପ୍ରଶାସନ କିଛି ବି କରିପାରିଲା ନାହିଁ। ଏଥି ନେଇକରି ଆମେ ରହିଛୁ, ସରକାରଙ୍କ ସାହାଯ୍ୟ ଆମକୁ ମିଳିଛି। ବାଙ୍କିରୁ ରାଜେନ୍ଦ୍ର ପଡ଼ିଆ ସହ ସରୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।